थैंक्स फॉर क्लिकिंग एंड वेलकम टू सहज इंग्राजी। स्वागत करुचे आपणकर सहज इंग्राजी आउ गोटे नुआ अध्याय को। आज आम डिस्कस करुचे फैमिली वोकैबुलरी। द फैमिली वोकैबुलरी रे आम देखिबा फैमिली मेंबर्स कौन, फैमिली क्या कहते, आउ फैमिली रा विभिन्न जो सदस्य माने रहउछन्ती तांकु आम इंग्राजी रे केमती एक्सप्रेस करिबा, सेमानकु कौन कहा जाए इंग्राजी रे, तारी उपर आज टॉपिक। ता सहित आम बाकी सब जिते रिलेशनशिप अच्छे आम लाइफ रे, जिते सब आम संपर्क रोचे ताकु भी आम इंग्राजी रे कौन कहचे, तारी उपर आज टॉपिक। आउ डेरी नक चलत आरंभ करवा आज टॉपिक। ओके, तो फैमिली कौन, जो गोटे ग्रुप ऑफ पीपल किसी लोक मिसिकी रुहती आम फैमिली कहती, मिसिकी खाती मिसिकी बसती डिस्कस करती, सोशल टॉपिक उपर डिस्कस करती, निजर सुख दुख शेयर करती, ताकु आमे गोटे फैमिली बोली कहती लॉजिकली। आउ टेक्निकली देखिले बापा मा भाई भौनी बा आमर जदि फैमिली रे अलग सदस्य जमी आगे पेट्स थांती डॉग कैट फिश, ठीक अच्छे, आम ग्रैंड पेरेंट्स आम ग्रेट ग्रैंड पेरेंट्स, तो आम इंडियन सोसाइटी हिसाब से आम फैमिली मीन्स आम ग्रेट ग्रैंड पेरेंट्स, आम ग्रैंड पेरेंट्स, आम पेरेंट्स, देन आम ब्रदर सिस्टर, आम पेट्स, ओके, ये सब कु मिसिकी आम गोटे फैमिली बोली कहते। बट वेस्टर्न कल्चर रे बा किछि मॉडर्न इंडियन थिंकिंग बा मॉडर्न इंडियन फैमिली रे आम एत सब जिन आम फैमिली देखानी। नॉर्मली गोटे न्यूक्लियर फैमिली थाए, न्यूक्लियर फैमिली मैंने गोटे बहुत छोटो फैमिली जो थे पेरेंट्स हस्बैंड वाइफ आउ चिल्ड्रेन निजर चिल्ड्रेन था गोटे आम फैमिली कहते, छोटो फैमिली हस्बैंड वाइफ आउ गोटे डॉटर कि हस्बैंड वाइफ आउ गोटे सन, तो या कहते आम फैमिली, तो कहते आम न्यूक्लियर फैमिली जो छोटो फैमिली थाए, पेरेंट्स बापा मा ना सहित बा ग्रैंड पेरेंट्स ना ग्रेट ग्रैंड पेरेंट्स नहांती, ओके, तो या आम गोटे छोटो फैमिली को कहे न्यूक्लियर फैमिली। किसी सिनोनिम्स देखिया फैमिली पाई, आउ कौन सब वर्ड्स यूज हुए एक्सप्रेस करे फैमिली को, गोटे है हाउस होल्ड, ओके, गोटे घर जो कि लोक कि जिनस मिसिक थाए कहे गोटे हाउस होल्ड, बा गोटे मिनाज, ओके, मिनाज भी फैमिली रो आ गोटे सिनोनिम, ओके। नाउ आम डिस्कस करिबा कि आमर इंडियन बा भारतीय संस्कृति संस्कृति हिसाब से आम फैमिली रे किए किए सब रुहत कौन कौन सब रिलेशनशिप थाए, आउ अकॉर्डिंग टू मॉडर्न कल्चर बा मॉडर्न इंडिया आउ कौन कौन सब एक्स्ट्रा रिलेशनशिप थाए, एक्स्ट्रा संपर्क सब थाए, तार भी वोकैबुलरी डिस्कस करिबा आम। तो स्टार्ट करिबा आम आग फैमिली रु, फैमिली रे किए किए रुहती जमती मुझे कहली ग्रैंडफादर, ग्रैंडफादर को आम बेले बेले ग्रैंड पा कहती, ओके, आउ ग्रैंड मदर बा ग्रैंड मा, ओके, तो ये हेले ग्रैंडफादर ग्रैंड मदर हेले आम बापा बा मां कर बापा मा बा आम पेरेंट्स कर पेरेंट्स, ओके, तो इथरे मां को साइड आ बापा को साइड दुईटा जाक साइड को आम ग्रैंड पेरेंट कहती बा ग्रैंडफादर और ग्रैंड मदर बोली कहती, माने आम ओडिया रे जहाँ को अजा आई कहचे बा जेजे बापा जेजे मा कहचे, तो तांको आम कहती ग्रैंडफादर ग्रैंड मदर, ओके, अजा आई को पाई बा जेजे बापा जेजे मा को पाई। नॉर्मली आम फैमिली रे जेजे बापा जेजे मा थांती, ओके, कारण मो फादर बा मो पापांकर जिए पेरेंट से आम सहित रुहंती, मां कर जिए से तांको पुओ मान को सहित रुहंती, बहुत केस रे जो मान कर खाली झियो थांती तो समान तो कु झियो सहित ही रहिबे। आ आजकल तो बहुत देखा होची मॉडर्न इंडिया फैमिली रे लोक चाकरी वाकरी कले कि अलग कौन सिटी जा रही न्यूक्लियर फैमिली सहित रोचान मैंने स्वामी स्त्री आिला आई नुह। नॉर्मली ग्रैंड पेरेंट्स कि ग्रेट ग्रैंड पेरेंट्स से माने निजे गाँव रे बा कौन सी जगह से माने अलगा रहउछन्ते, बट आम कल्चर आम सब मिसिक रुहन्ति। देन आम आसवा फादर मदर, आउ गोटे जिनस जदि ग्रेट ग्रैंड पेरेंट अच्छा माने आम ग्रैंडफादर ग्रैंड मदर भी बापा मा, ओके, जदि से जीवित अच्छा कहते ग्रेट ग्रैंडफादर ग्रैंड मदर, तो बापा मां पेरेंट्स पेरेंट्स कहते ग्रेट ग्रैंड पेरेंट्स ग्रेट ग्रैंड पा ग्रेट ग्रैंड मा और ग्रेट ग्रैंडफादर ग्रेट ग्रैंड मदर, ओके, तो यहाँ अराउंड तीन टा जेनरेशन पेरेंट्स
ଗ୍ରାଣ୍ଡପ୍ୟାରେଣ୍ଟସ୍ ଆଣ୍ଡ ଗ୍ରେଟ୍ ଗ୍ରାଣ୍ଡପ୍ୟାରେଣ୍ଟସ୍ ବୋଥ୍ ଆମ ଫାଦର୍ ମଦର୍ଙ୍କ, ଠିକ୍ ଅଛି। ନେକ୍ସଟ ଯିବା, ଆଉ କିଏ ରୁହନ୍ତି ଫ୍ୟାମିଲିରେ? ନର୍ମାଲି ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ ରୁହନ୍ତି। ପିଲାମାନେ ଯଦି କହିବେ ଫାଦର୍ ମଦର୍ ବା ପାପା ମାମା ଅ ପା ମା, ଓକେ, ଅ ସମଟାଇମ୍ସ କିଛି ଲୋକ କୁହନ୍ତି ପପ୍ସ, ଓକେ, ଅ ମମି ଡ୍ୟାଡି, ଅ ପପ୍ସ ଡ୍ୟାଡ୍, ଏଗୁଡ଼ା ସବୁ ଗୋଟେ କାଜୁଆଲ ୟୁଜ୍, ଓକେ। ଫର୍ମାଲି ଆମେ ଫାଦର୍ ବା ୟୁ ନୋ ପାପା ବୋଲି ସମ୍ବୋଧନ କରିଥାନ୍ତି ଇଂରାଜୀରେ। ନେକ୍ସଟ ବ୍ରଦର ସିଷ୍ଟର, ଭାଇ ଭଉଣୀ ସେମାନେ ବି ରୁହନ୍ତି। ଯଦି ବେଶୀ ଭାଇ, ଗୋଟେରୁ ଅଧିକା ଭାଇ ଅଛନ୍ତି ଆମେ କହୁଛେ ବ୍ରଦର୍ସ, ଆଣ୍ଡ ଯଦି ସିଷ୍ଟର ଅଧିକା ଅଛନ୍ତି ଆମେ କହୁଛେ ସିଷ୍ଟର୍ସ। ତ ଏଇଠି ପ୍ରୋନାଉନ୍ସିଏସନ୍ କେମିତି କରିବେ, ତ ମୁଁ ଲେଖିଦେଇଛି ବ୍ରଦର ଜେଡ୍ ମାନେ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଓକେ। ତ ଯଦି ଗୋଟେରୁ ଅଧିକା ଭାଇ ବା ଭଉଣୀ ଅଛନ୍ତି ଆମେ କହୁଛେ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଓକେ। ତ ଯଦି ଆପଣଙ୍କୁ ପଚରାଗଲା ହାଉ ମେନି ପିପଲ ଆର୍ ଦେୟାର ଇନ୍ ୟୋର ଫ୍ୟାମିଲି ଅର୍ ୟୁ ନୋ ଟକ୍ ସମଥିଂ ଆବାଉଟ୍ ୟୋର ଫ୍ୟାମିଲି, ସୋ ୟୁ କ୍ୟାନ୍ ସେ ୱି ଆର୍ ଫୋର୍ ମେମ୍ବର୍ସ ଇନ୍ ଆର୍ ଫ୍ୟାମିଲି, ମାଇ ପ୍ୟାରେଣ୍ଟସ୍ ଆଣ୍ଡ ଆଇ ହ୍ୟାଭ୍ ଅ ସିଷ୍ଟର, ଅର୍ ମାଇ ପ୍ୟାରେଣ୍ଟସ୍ ଆଣ୍ଡ ୱି ଆର୍ ଟୁ ବ୍ରଦର୍ସ ଆଣ୍ଡ ୱାନ୍ ସିଷ୍ଟର, ଯାହା ବି ଆପଣଙ୍କର ଅଛି ଆପଣ କହିପାରିବେ। ତ ଇଏ ହେଲା ଆମର ନର୍ମାଲି ଯେଉଁ ଫ୍ୟାମିଲି ବା ନ୍ୟୁକ୍ଲିୟର ଫ୍ୟାମିଲିରେ ଏତିକି ଲୋକ ରୁହନ୍ତି। ଯଦି ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ବା ଗ୍ରେଟ୍ ଗ୍ରାଣ୍ଡ ଫାଦର ଗ୍ରେଟ୍ ଗ୍ରାଣ୍ଡ ମଦର ରହୁଛନ୍ତି ସେମାନଙ୍କୁ ବି ଆମେ ଫ୍ୟାମିଲି କନସିଡର କରୁ। ତା ସହିତ ୱି ହାଭ୍ ପେଟ୍ସ, ଡଗ୍ସ, କ୍ୟାଟ୍ସ, ଫିଶ୍, ଓକେ। ତ ଅଲଗା ବହୁତ ଲୋକ ଅଲଗା ବି ପେଟ୍ ରଖନ୍ତି, କାଉସ୍। ଆମର ଓଲ୍ଡ ଇଣ୍ଡିଆନ୍ ଟ୍ରାଡିସନରେ ଘରେ ଗୋଟେ ଗୋମାତାଙ୍କୁ ରଖାଯାଏ, ଗାଈ ରଖାଯାଏ, ତ ଗୋମାତା ତ ନିଶ୍ଚୟ ସମସ୍ତଙ୍କ ଘରେ ଥାନ୍ତି। ତ ସେମାନେ ବି ଆମ ଫ୍ୟାମିଲିର ପାର୍ଟ, ତାଙ୍କୁ କୁହାଯିବ ହାଉସ୍ ହୋଲ୍ଡ, ପୁରା ହାଉସ୍ ହୋଲ୍ଡ ବା ମିନେଜ, ଠିକ୍ ଅଛି। ନେକ୍ସଟ ଆମେ ଆସିବା ଆଉ କିଛି ପ୍ରତିଶବ୍ଦ, ମଦର ପାଇଁ ଆମେ ବେଳେବେଳେ ୟୁଜ୍ କରୁ ମାମା ବା ମମ୍ ବା ମମି ଅ ମା, ସିମ୍ପଲି ମା, ଓକେ ଓକେ। ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ଯେଉଁଟା ଆମେ ଜାଣିବା ଦରକାର, ବ୍ରଦର ସିଷ୍ଟର ବା ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ତାଙ୍କର କମ୍ବିନେସନକୁ ଆମେ ଯେମିତି ଫାଦର ମଦରଙ୍କୁ କହୁଛେ ପ୍ୟାରେଣ୍ଟସ୍ ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବା ଗ୍ରେଟ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେମିତି ଆମେ ବ୍ରଦର ସିଷ୍ଟରକୁ ଆମେ କହୁ ସିବ୍ଲିଙ୍ଗସ୍, ଓକେ। ତ ସିବ୍ଲିଙ୍ଗ ବ୍ରଦର ବା ସିଷ୍ଟରକୁ ବୁଝାଏ, ହି ଇଜ୍ ମାଇ ସିବ୍ଲିଙ୍ଗ ଅର୍ ସି ଇଜ୍ ମାଇ ସିବ୍ଲିଙ୍ଗ, ମିନ୍ସ ସେ ମୋ ଭାଇ ବା ସେ ମୋ ଭଉଣୀ, ଓକେ। ଚାଇଲ୍ଡ ଫ୍ରମ୍ ୟୋର୍ ପ୍ୟାରେଣ୍ଟସ୍ ବୋଥ୍ ୟୋର୍ ଫାଦର ଆଣ୍ଡ ମଦର ତାକୁ ଆମେ କହୁଛେ ସିବ୍ଲିଙ୍ଗ। ଯଦି କୌଣସି ଫ୍ୟାମିଲିର ବାପାଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି ବା ମାଙ୍କର ଆଉ ଜଣେ ସ୍ୱାମୀ ଅଛନ୍ତି, ସେକେଣ୍ଡ ୱାଇଫ୍ ଅଲରେଡ଼ି ଡିଭୋର୍ସ କରିକି ଆଉ ଗୋଟେ ଫାଦର କି ମଦର ଅଛନ୍ତି, ତାହେଲେ ସେ ଜାଗାରେ ଆମେ କହୁଛେ ଷ୍ଟେପ୍ ଫାଦର ଆଣ୍ଡ ଷ୍ଟେପ୍ ମଦର, ଠିକ୍ ଅଛି। ଧର ଜଣଙ୍କର ଏକ୍ସ, ଜଣେ ଲୋକ ଏକ୍ସର ମା ଡିଭୋର୍ସ ଦେଇକି ଆଉ ଜଣଙ୍କୁ ବାହା ହେଇଛନ୍ତି, ତ ଆଉ ଜଣେ ଯେଉଁ ବାପା ରହିଲେ ମାନେ ନିଜ ବାପାଙ୍କୁ ଛାଡ଼ିକି ମାଙ୍କର ଅନ୍ୟ ଜଣେ ଯେଉଁ ସ୍ୱାମୀ ତାଙ୍କୁ କୁହାଯିବ ଷ୍ଟେପ୍ ଫାଦର। ଆଉ ଯଦି ବାପା ଡିଭୋର୍ସ କରିକିରି ସେ ଏକ୍ସର ଆଉ ଜଣେ ସ୍ତ୍ରୀକୁ ବିବାହ କରିଛନ୍ତି, ତାହେଲେ ସେ ଯେଉଁ ସେକେଣ୍ଡ ମଦର ହେଲେ ଯିଏ ଏକ୍ସର ଅରିଜିନାଲ ମା ନୁହନ୍ତି ତାଙ୍କୁ କୁହାଯିବ ଷ୍ଟେପ୍ ମଦର, ଠିକ୍ ଅଛି। ତ ଷ୍ଟେପ୍ ମା, ଷ୍ଟେପ୍ ଡ୍ୟାଡ୍, ଷ୍ଟେପ୍ ମମି, ଷ୍ଟେପ୍ ଡ୍ୟାଡି, ଠିକ୍ ଅଛି। ଆଉ ଆଉ ଗୋଟେ ଜିନିଷ ହେଲା ହଜବେଣ୍ଡ ଆଣ୍ଡ ୱାଇଫ୍, ହଜବେଣ୍ଡ ଆଣ୍ଡ ୱାଇଫ୍କୁ କମ୍ବାଇନ୍ଡଲି ଆମେ କହୁଛେ ବା ତାଙ୍କ ପାଇଁ ଗୋଟେ ଯେଉଁ ଆଉ ଗୋଟେ ସିନୋନିମ୍ ରହିଲା ସେଟା ହେଲା ସ୍ପାଉସ୍। ସ୍ପାଉସ୍ ମାନେ ସ୍ୱାମୀର ସ୍ତ୍ରୀକୁ ବା ସ୍ତ୍ରୀର ସ୍ୱାମୀକୁ ସ୍ପାଉସ୍ ବୋଲି କୁହାଯାଏ, ଠିକ୍ ଅଛି। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ଆପଣଙ୍କ ପାଇଁ। ନେକ୍ସଟ ଆମେ ଦେଖିବା ଯେମିତି ଆମେ ଡିସ୍କସ୍ କଲେ ସନ୍ ଡଟର, ଷ୍ଟେପ୍ ସନ୍, ଷ୍ଟେପ୍ ଡଟର। ତ ଯଦି ବାପା ମାଙ୍କର ସେକେଣ୍ଡ ସ୍ୱାମୀ ବା ସେକେଣ୍ଡ ସ୍ତ୍ରୀର ପୁଅ ଝିଅ ଥାନ୍ତି, ତ ଯଦି ଏକ୍ସ ଗୋଟେ ଲୋକ ଏକ୍ସର ବାପାଙ୍କର ଆଉ ଗୋଟେ ୱାଇଫ୍ ଅଛନ୍ତି, ଠିକ୍ ଅଛି, ଆଉ ତାଙ୍କ ୱାଇଫ୍ ତାଙ୍କ ଫାର୍ଷ୍ଟ ୱାଇଫ୍ର ପିଲାମାନଙ୍କୁ କହିବେ ଷ୍ଟେପ୍ ସନ୍, ଷ୍ଟେପ୍ ଡଟର, ନିଜର ନୁହନ୍ତି ବଟ୍ ସ୍ୱାମୀଙ୍କର ପୁରୁଣା ସ୍ତ୍ରୀ ବା ଯାହାଙ୍କୁ ଡିଭୋର୍ସ ଦେଇସାରିଛନ୍ତି। ବା ସେମିତିଆ ଯଦି ସ୍ତ୍ରୀ ଆଉ ଜଣଙ୍କୁ ବିବାହ କରିଛନ୍ତି ଡିଭୋର୍ସ ପରେ, ତ ଆଉ ଜଣେ ଯେଉଁ ସେକେଣ୍ଡ ସ୍ୱାମୀ ତାଙ୍କର ରହିଲେ ତାଙ୍କ ପୁଅ ଝିଅମାନେ ହେଲା, ଆଉ ଇଏ ଯେଉଁ ଯାହାଙ୍କୁ ଡିଭୋର୍ସ ଦେଇଦେଇଛନ୍ତି ଫାର୍ଷ୍ଟ ଯେଉଁ ତାଙ୍କର ହଜବେଣ୍ଡ ଥିଲେ ତାଙ୍କ ପୁଅ ଝିଅମାନେ
ଯୋଉ ମାନେ ୟାଙ୍କର ନୁହନ୍ତି ୟାଙ୍କ ସେକେଣ୍ଡ ସ୍ୱାମୀଙ୍କ ସହିତ ସେ ପିଲାମାନେ ନୁହନ୍ତି ତାଙ୍କୁ କୁହାଯିବ ଷ୍ଟେପ୍ ସନ୍ ଆଣ୍ଡ ଷ୍ଟେପ୍ ଡଟର୍, ଠିକ୍ ଅଛି। ସେମିତି ଆମେ ସେମ୍ ୟୁଜ୍ କରିପାରିବା ଷ୍ଟେପ୍ ବ୍ରଦର୍, ଷ୍ଟେପ୍ ସିଷ୍ଟର୍, ଓକେ, ବା ଷ୍ଟେପ୍ ସିବ୍ଲିଙ୍ଗ। ଓକେ, ଷ୍ଟେପ୍ ସିବ୍ଲିଙ୍ଗ ମାନେ ଏକ୍ସ ଗୋଟେ ଲୋକ ତାର ବାପାଙ୍କର ଆଉ ଜଣେ ସ୍ତ୍ରୀଙ୍କର ଯୋଉ ପିଲାମାନେ, ବା ଏକ୍ସ ର ମାଙ୍କର ଯଦି ଆଉ ଜଣେ ସ୍ୱାମୀ ଅଛନ୍ତି ଆର ସ୍ୱାମୀଙ୍କ ସହିତ ଯୋଉ ପିଲାମାନେ, ତାଙ୍କୁ କୁହାଯିବ ଷ୍ଟେପ୍ ବ୍ରଦର୍ ଆଣ୍ଡ ସିଷ୍ଟର୍। ଓକେ, ନେକ୍ସଟ ସେମିତିଆ ସେମ୍ ଆପଣ ୟୁଜ୍ କରିପାରିବେ ଷ୍ଟେପ୍ ଗ୍ରାଣ୍ଡ ଫାଦର, ଷ୍ଟେପ୍ ଗ୍ରାଣ୍ଡ ମଦର, ଓକେ, ଷ୍ଟେପ୍ ଗ୍ରାଣ୍ଡ ସନ୍, ଷ୍ଟେପ୍ ଗ୍ରାଣ୍ଡ ଡଟର, ଠିକ୍ ଅଛି। ଯାହାକୁ ଆମେ ଓଡ଼ିଆରେ କୁହନ୍ତି ସାବତ ସ୍ତ୍ରୀ, ସାବତ ସ୍ୱାମୀ ମାନେ ଆପଣ ଡିଭୋର୍ସ କରିକି ଆଉ ଜଣେ ସ୍ୱାମୀ ବା ସ୍ତ୍ରୀଙ୍କର ଯୋଉ ପିଲାମାନେ ବା ତାଙ୍କର ଯୋଉ ଫ୍ୟାମିଲିଟାକୁ, ସେଟାକୁ ଆମେ ଷ୍ଟେପ୍ ବୋଲି କହୁଛେ। ଓକେ, ନାଓ ଆଉ କିଛି ନୂଆ ଜିନିଷ ଦେଖିବା। ଏଇଟା ହେଇଗଲା ଫ୍ୟାମିଲିର କଥା, ଆଉ ରିଲେସନ୍ସିପ୍ରେ ଆମେ ଦେଖିବା ଆମ ପ୍ୟାରେଣ୍ଟଙ୍କର ଯେଉଁମାନେ ବ୍ରଦର ସିଷ୍ଟର ତାଙ୍କୁ ଆମେ କହୁଛେ ଅଙ୍କଲ ଆଣ୍ଡ ଆଣ୍ଟ। ଆଉ ଗୋଟେ ଜିନିଷ ହେଲା ଆମର ପ୍ୟାରେଣ୍ଟସଙ୍କର ଯେଉଁମାନେ ବ୍ରଦର ସିଷ୍ଟର ତାଙ୍କୁ ଆମେ କହୁଛେ ଅଙ୍କଲ ଆଣ୍ଡ ଆଣ୍ଟ ବା ଆଣ୍ଟି, ଠିକ୍ ଅଛି। ତ ଯେମିତି ଆମେ ଦାଦା ଖୁଡ଼ି ତାଙ୍କୁ ଆମେ ଅଙ୍କଲ ଆଣ୍ଟି କହୁଛେ, ବା ମାମୁ ମାଇଁ ଅଙ୍କଲ ଆଣ୍ଟି ହେଉଛନ୍ତି। ତ ମାଙ୍କର ଭାଇ ଭଉଣୀ ବା ବାପାଙ୍କର ଭାଇ ଭଉଣୀ ସେ ଜାଗାରେ ଆମେ ଗୋଟିଏ ଡେଫିନେସନ ୟୁଜ୍ କରୁଛେ ଅଙ୍କଲ ଆଣ୍ଡ ଆଣ୍ଟ ଅର୍ ଅଙ୍କଲ ଆଣ୍ଡ ଆଣ୍ଟି, ଠିକ୍ ଅଛି। କଜିନ୍ ତାଙ୍କର ଯେଉଁମାନେ ପିଲା ବାପା ମାଙ୍କର ବା ପ୍ୟାରେଣ୍ଟସଙ୍କର ବ୍ରଦର ସିଷ୍ଟର ମାନଙ୍କର ଯେଉଁମାନେ ଚିଲଡ୍ରେନ୍ ସେମାନେ ହେଉଛନ୍ତି ଆମର କଜିନ୍, ଠିକ୍ ଅଛି। ଆମେ ଯେମିତି କହୁଛେ କି ମୋ ବଡ଼ ବାପାଙ୍କ ପୁଅ କି ମୋ ମାମୁଙ୍କ ପୁଅ କି ମୋ ମାଉସୀଙ୍କ ପୁଅ, ସେହିସବୁ ଜାଗାରେ ଆମେ କଜିନ୍ ୟୁଜ୍ କରିବା। ଇନ୍ଲସ୍ ବହୁତ ଇମ୍ପୋର୍ଟାଣ୍ଟ, ଆମର ଶାଶୁ ଶ୍ୱଶୁର ଯେଉଁଟା ଆମେ ଓଡ଼ିଆରେ କହୁଛେ ତାଙ୍କୁ ଆମେ କହୁଛେ ଇନ୍ଲସ୍। ଫାଦର ଇନ୍ ଲ, ମଦର ଇନ୍ ଲ, ସିଷ୍ଟର ଇନ୍ ଲ, ଯାହାକୁ ଆମେ ଶାଳି କୁହନ୍ତି ବା ଶଳା ଆମର ଯେଉଁମାନେ ତାଙ୍କୁ ଆମେ କୁହନ୍ତି ବ୍ରଦର ଇନ୍ ଲ, ଠିକ୍ ଅଛି। ଆମ ୱାଇଫ୍ର ଭାଇ ଭଉଣୀମାନଙ୍କୁ ବା ତାଙ୍କ ଫ୍ୟାମିଲିକୁ ଆମେ ନର୍ମାଲି ଇନ୍ ଲସ୍ କହୁଛେ। ୱାଇଫ୍ ବା ହଜବ୍ୟାଣ୍ଡ ବା ସ୍ପାଉସ୍ଙ୍କର ଯେଉଁ ଫ୍ୟାମିଲି, ଧର ୱାଇଫ୍ର ଯିଏ ହଜବ୍ୟାଣ୍ଡ ତାଙ୍କ ଯେଉଁ ଫ୍ୟାମିଲି ସେ ତାଙ୍କୁ ଇନ୍ ଲସ୍ ବୋଲି କହିବେ, ଫାଦର ଇନ୍ ଲ, ମଦର ଇନ୍ ଲ, ସିଷ୍ଟର ଇନ୍ ଲ, ବ୍ରଦର ଇନ୍ ଲ। ସେମ୍ ଫର୍ ଦ ହଜବ୍ୟାଣ୍ଡ, ତାର ୱାଇଫ୍ର ଯେଉଁ ଫ୍ୟାମିଲି ସେମାନେ ହେଲେ ତାଙ୍କର ଇନ୍ ଲସ୍। ଓକେ, ତାଙ୍କ ପ୍ୟାରେଣ୍ଟସ୍ ହେଲେ ଫାଦର ଇନ୍ ଲ, ମଦର ଇନ୍ ଲ, ଆଣ୍ଡ ଦେନ୍ ସିଷ୍ଟର ଇନ୍ ଲ ଆଣ୍ଡ ବ୍ରଦର ଇନ୍ ଲ। ତ ସିଷ୍ଟର ଇନ୍ ଲ ଆଣ୍ଡ ବ୍ରଦର ଇନ୍ ଲ ଆପଣଙ୍କର ଶଳା ଶାଳି ବା ନଣନ୍ଦ, ଓକେ, ଦିଅର ଏମାନଙ୍କ ପାଇଁ ୟୁଜ୍ ହେବ। ଓକେ, ଶାଶୁ ଶ୍ୱଶୁର ମାନେ ଯେମିତି ସମ୍ବୋଧନ କରନ୍ତି ଝିଅ ଜ୍ୱାଇଁ, ଓକେ, ବା ଏପଟେ ଶାଶୁ ଶ୍ୱଶୁର ମାନେ ଯେଉଁ କୁହନ୍ତି ପୁଅ ବୋହୂ, ତାକୁ ଆମେ କେମିତି ୟୁଟିଲାଇଜ୍ କରନ୍ତି, ବୋହୂ ପାଇଁ ୟୁଜ୍ ହୁଏ ଡଟର ଇନ୍ ଲ, ଡଟର ଇନ୍ ଲ, ଆଉ ଜ୍ୱାଇଁ ପାଇଁ ୟୁଜ୍ ହୁଏ ସନ୍ ଇନ୍ ଲ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ମ୍ୟାରେଜ୍ କରନ୍ତି ଏସବୁ ରିଲେସନ୍ସିପ୍ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି ଫ୍ୟାମିଲି ସହିତ। କିଛି ପଥେଟିକ୍ ରିଲେସନ୍ସିପ୍ ଯେଉଁଗୁଡ଼ାକ ବହୁତ ଦୁଃଖଦ କିନ୍ତୁ ଆମ ସମାଜରେ ଅଛି, ୱିଡୋ, ଯାହାର ସ୍ୱାମୀ ନାହାନ୍ତି ବା ସ୍ୱାମୀ ମରିଯାଇଛନ୍ତି। ଓକେ, ତ ସିଙ୍ଗଲ ପ୍ୟାରେଣ୍ଟ ଯେଉଁମାନେ ପିଲା ବି ଅଛନ୍ତି କିନ୍ତୁ ସ୍ୱାମୀ ନାହାନ୍ତି ବା ସ୍ତ୍ରୀ ନାହାନ୍ତି, ସେ ଜାଗାରେ ଆମେ ୟୁଜ୍ କରୁଛେ ୱିଡୋ ଆଣ୍ଡ ୱିଡୋର। ୱିଡୋର ହେଲା ଯିଏ ମେଲ୍ ଯାହାଙ୍କର ସ୍ତ୍ରୀ ନାହାନ୍ତି, ସ୍ତ୍ରୀ ଚାଲିଯାଇଛନ୍ତି, ବା ସ୍ତ୍ରୀ ଯାହାର ସ୍ୱାମୀ ନାହାନ୍ତି ତାଙ୍କୁ ଆମେ କହୁଛେ ୱିଡୋ। ଦେନ୍ ଆମେ ଦେଖିବା ହାଫ୍ ବ୍ରଦର ହାଫ୍ ସିଷ୍ଟର, ହାଫ୍ ବ୍ରଦର ହାଫ୍ ସିଷ୍ଟରକୁ ମାନେ ଆମେ ଯେଉଁ ଷ୍ଟେପ୍ ବ୍ରଦର ଷ୍ଟେପ୍ ସିଷ୍ଟର କହୁଛେ ସେମ୍ ଜିନିଷଟା ପାଇଁ ଆମେ ୟୁଜ୍ କରୁଛେ ହାଫ୍ ବ୍ରଦର ହାଫ୍ ସିଷ୍ଟର। କ'ଣ ପାଇଁ ହାଫ୍? କାରଣ ସେ ଆପଣଙ୍କର ବାପା ମାଆଙ୍କର ଆଉ ଜଣେ ପାର୍ଟନରଙ୍କର ପିଲା, ତେଣୁ ସେ ହାଫ୍। ଆପଣଙ୍କର ଅରିଜିନାଲ ବାପା ମାଆଙ୍କର ପିଲାମାନେ ହେଲେ ସିବ୍ଲିଙ୍ଗ। ଓକେ, ମୋ ବାପା ଆଉ ମୋ ମାଆଙ୍କର ଯେଉଁମାନେ ଅଲଗା ପୁଅ ଝିଅ ରହିଲେ ସେମାନେ ମୋର ଭାଇ ଭଉଣୀ, କିନ୍ତୁ ଯଦି ବାପା ମାଆଙ୍କର ଦ୍ୱିତୀୟ ବିବାହ ହେଉଛି ବା ସେକେଣ୍ଡ ସ୍ୱାମୀ ବା ସ୍ତ୍ରୀ ରହୁଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ସେମାନେ ଅରିଜିନାଲ ବାପା ମାଆଙ୍କର ଯେଉଁ ପିଲା ତାଙ୍କ ପାଇଁ ହେବେ ହାଫ୍ ବ୍ରଦର ଆଣ୍ଡ ହାଫ୍ ସିଷ୍ଟର। ବହୁତ ସିମ୍ପଲ ବୁଝିବାକୁ ହେଲେ ସାବତ ମା ବା ସାବତ ବାପାଙ୍କର ଯେଉଁ ପିଲାମାନେ ସେମାନଙ୍କୁ ଆମେ କହୁଛେ ହାଫ୍ ବ୍ରଦର ହାଫ୍ ସିଷ୍ଟର। ସେମାନେ ଭାଇ ଭଉଣୀ କିନ୍ତୁ ପୁରା ନୁହନ୍ତି ହାଫ୍, କାରଣ ମା ବା ବାପାଙ୍କର ରକ୍ତ ତାଙ୍କ ଦେହରେ ରହିଛି। ଓକେ, ତ ଆଶା କରୁଛି ଆମେ ସବୁ ରିଲେସନ୍ସିପ୍ କଭର କରିଦେଲେ। ତ ଆପଣଙ୍କର ଫ୍ୟାମିଲି
ଭୋକାବୁଲାରୀ ଆଣ୍ଡ ରିଲେସନ୍ସିପ୍ ଭୋକାବୁଲାରୀ ଆଜି କ୍ଲିୟର ହୋଇଯାଇଥିବ। ଆଜିର ଟପିକକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ଯଦି ଆମମାନଙ୍କର ଭିଡ଼ିଓ ଆପଣଙ୍କୁ ପସନ୍ଦ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଫେସବୁକ୍ ଗ୍ରୁପ୍ରେ ଆଉ ଅଲଗା ସୋସିଆଲ ପ୍ଲାଟଫର୍ମରେ। ଟେକ୍ ଗୁଡ୍ କେୟାର ଅଫ୍ ୟୋର ସେଲ୍ଫ, ଟିଲ୍ ନେକ୍ସଟ ଟାଇମ୍, ବାଏ।